हेलो फ्रेंड्स, वेलकम टू माय चैनल सस्मिता स्वीट होम। तो आज ब्लॉग बहुत ही बढ़िया धमाकेदार एंजॉयबल फ्रेंड्स मानों को संगरे मोर बीतिबो। तो निहाती ब्लॉग टी को शेष पर्यंत देखंतु। आउ चलो ब्लॉग टी स्टार्ट करिबा। हमें जाऊँ आज किट किट कैंपस जाऊँ गेट टू दौर जगह फाइनाल कर मेनू फाइनाल करू राजा को छाड़ू ताप आज धूम मस्ती बाला आज धूम दिन पर मोर दस वर्ष देखा पूरा देखा मधु सांगे मोर फेसबुक रही देखिल फोन भितर कोरोना तो आम एवं आसिक पहुँच जाइ किट कैंपस भितर। तो किट कैंपस भितर एमको वेट करम सांग गणेश आसु सुदर्शन राम था सी पड़ेगा सहित देखाइबालानी। तो चलन जावा किट कैंपस किट कैंपस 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 पंदर में बोधे आमको जबार अच्छे। तो चलन जावा मधु मधु हाय करे मधु यूज मधु जा पंद्रह वर्ष पर देखा किंतु बाहर को आसला भूली जाते दिन हरा हारी पंद्रह वर्ष हो गला किंतु क्लोजनेस सेम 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 आईटी वास्तु अंजलि रोजी गणेश गणेश हाय कर दि गणेश गणेश बाबू आई गणेश सब आरेजमेंट आम जीटी जीरो आरेजमेंट कर गणेश बढ़िया जगह है मान किट यार ननभेज खाई नॉनवेज नॉनवेज बन गार्लिक सूप टा जो था बढ़िया लगे आंगन रंग
ଆମର ମୁଁ ଭିଡିଓ ବନାଉଛି, ମୁଁ ଯେଉଁମାନେ ନ ଆସିପାରୁଛନ୍ତି ସେମାନେ ଏଇ ମୋବାଇଲ ଭିତରେ ରହିକି ଛଟପଟ ହଉଛନ୍ତି, ଯେଉଁମାନେ ନ ଆସିପାରୁଛନ୍ତି ସେ ଫୋନ ଭିତରେ ଛଟପଟ ହଉଛନ୍ତି। ମେନୁ ଫାଇନାଲ ହେଇଗଲା, ଏବେ ଆମେ ଚାଲିଲୁ, ମୁଁ ମୋ ଫ୍ରଣ୍ଟ କ୍ୟାମେରା, ଆମର ମେନୁ ଫାଇନାଲ ହେଇଗଲା, ଆମେ ଏବେ ଚାଲିଲୁ। ବାବାରେ ଏଇଠି ମିରର ବି ଅଛି, କେତେ ଫଟୋ ଉଠେଇବୁ ଭାଇ, ଆମର ଗେଟ୍ ଟୁଗେଦର କମ। ହଁ ଏଇ ଜାଗାଟା ଭଲ ହେଇ, ଶାଢ଼ୀ ପିନ୍ଧିକି ଆସିବାକୁ ନା, ଦେଖା ଦେଖା କ'ଣ ପିନ୍ଧିକି ଆସିବା, ଆମେ ଚାଲିଲୁ ଘରକୁ ଏବେ। ନାଇଁ ଆଜି ରାତିରେ ସବୁ ଦେଖା ଦେଖି କରିବା, ନାଚ ଗୀତ ହବ ଭୋର ହୋଇଥାଏ। ଘର ଭିଡ଼ିକି ଆଣିଛନ୍ତି ମୋ ଘର ଲୋକ ଅଛି, ଦେଖିବ କହୁଛନ୍ତି ନାନୀ ଅଣ୍ଟା ହେଇଛି, ତଥାପି ମୁଁ ମାସେ ଶୋଇଯାଇଛି, ତଥାପି ମାସେ ମୁଁ ଶୋଇଯାଇଛି ଘରେ ନା କି ମାସେ ବାପା ବହୁତ ଫ୍ରେଣ୍ଡଲି, ତୁ ବାପା ସହିତ ମୁଁ କହିଲି ହଁ ତୁ ଆଉ ଗୋଟେ କେସ ହେଇଗଲେ ଗଲା ତୋରି ନାର ଧନିଆ ପୁଦିନା ଆଉ ଲଙ୍କା, ଖାଲି ଲଙ୍କା ବଡ଼ ପିଲା ସବୁ ଖାଉଛନ୍ତି, ଛୋଟ ପିଲା ଖାଉଛନ୍ତି ଏକ୍ସଟ୍ରା ସ୍ପାଇସ ହବନି, ସେ ଯୋଉ ରେଡ୍ କଲର୍ ଲଗୁଥିଲା ଏଇଟା କରୁନାହାନ୍ତି। ଗୁଗୁଲ୍ ପେ ନେଉଛ ନା, ଗୁଗୁଲ୍ ପେ ଫୋନ୍ ପେ ନେଉଛ ତ, ହଁ ହଁ ସ୍ପାଇସ କର, ବାକି ବେଶୀ ନାହିଁ, ପୁଅ ତ ଖାଏ ଯେ ବେଶୀ ଲାଗ କର, ଏତେ କ ପିଇ ପାରିବ ସେତିକି କଥା ପିଇବ। ଆଉ ଅଧିକ ପିଲା ହେଲା ବେଳକୁ ତାଙ୍କ ଉପରେ ପେଶ ପଡ଼ିଯିବ ନା, ଯଦି ଆସିଯିବ ମୁଁ ଆସିକି ଘରେ ପହଞ୍ଚି ଗଲିଣି, ଆଉ ରୋଜିକୁ ଛାଡ଼ିଲି, ରୋଜି ଅଞ୍ଜଳି ଆଉ ମଧୁ ବି ପଳେଇଲା, ତାପରେ ରୋଜର ମୋ ଟିକେ କଥା ହେଲୁ, ତାପରେ ମୁଁ ଘରକୁ ପଳେଇ ଆସିଲି। ଘରେ ଆସିକି ପୁରା ଟାୟାର୍ଡ଼, ସାତଟା ବାଜିଲାଣି, ଆଉ ଆଉ କ'ଣ ଆଜିର ବ୍ଲଗ୍, ଆଜିର ବ୍ଲଗ୍ ତ ବୁଲାବୁଲିରେ ହିଁ ପଳେଇଲା, ଆଉ କେମିତି ଲାଗିଲା ଆଜିର ବ୍ଲଗ୍ଟା ନିହାତି କହିବେ। ଆଉ ଆମର ଜିଟିଜି ପୁରା ଧୁମ୍ ମାତ୍ରାରେ ହବ, ବଢ଼ିଆ ସେ ସମସ୍ତଙ୍କୁ ୱେଲକମ୍ ରହିଲା ଆମ ଜିଟିଜି ପାଇଁ। ଆଉ ଆଉ କ'ଣ, ଆଉ ରହିଲି, ସମସ୍ତଙ୍କୁ ବାଏ,
ଭଲରେ ରୁହ ସମସ୍ତେ। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେଉଁଟା ସବୁଠୁ ଭଲ ଲାଗୁଛି, ଯେଉଁଟାକି ମୁଁ ଆଗକୁ ନିହାତି କରିବି। ଆଉ ଚୁଟିଟା ଯେମିତି କରିଛି, କାରଣ ଷ୍ଟ୍ରେଟନିଂ କରିଛି ନା, ତ ଏମିତି ଏମିତି କରିବାକୁ ଟିକେ ହାତଟା ଆପେ ଆପେ ପଳାଉଛି, କ'ଣ କରିବି। ଆଉ ରହିଲି, ବାଏ।